ବନ୍ଧୁମାନେ ପିଲାମାନେ ସାଧାରଣତଃ ଅମାନିଆ ହେଇଥାନ୍ତି। ଛୋଟ ଛୋଟ କଥା ନେଇ ଜିଦ୍ଦି କରନ୍ତି। ଭୋକ ଲାଗିଲେ କିମ୍ବା କୌଣସି ଖେଳନା ତାଙ୍କୁ ନ ମିଳିଲେ ବା ଦେହ ଖରାପ ହେଲେ ସେମାନେ ସାଧାରଣତଃ ପ୍ରତିକ୍ରିୟା ପ୍ରକାଶ କରନ୍ତି କାନ୍ଦ ମାଧ୍ୟମରେ। ତେଣୁ ପିଲାଟିକି ବୁଝେଇବା ପାଇଁ ଯାଇ ମା ଅନେକ ନାନା ବାୟା ଗୀତ ବୋଲିଥାଏ। ଯେମିତିକି ବର୍ତ୍ତମାନ ଆମେ ଆଲୋଚନା କରୁଛେ, ମା ଏଇ ଗୀତଟି ବୋଲୁଥାଏ, ମୋ କୁନିକୁ କିଏ ମାଇଲା ମାଡ଼, ଭାଙ୍ଗି ପକେଇଲା ପିଞ୍ଜରା ହାଡ଼, ନେଇ ମାମୁଁ ଘରେ ଛାଡ଼, ତାକୁ ନେଇ ମାମୁଁ ଘରେ ଛାଡ଼। ମାମୁଁ ଘର ଜେନେରାଲି ପ୍ରିୟ, ସାଧାରଣତଃ ପିଲାମାନଙ୍କର ପ୍ରିୟ ହେଇଥାଏ। ମାମୁଁ ମାଇଁ ସେଠି ଥାଆନ୍ତି। ତାପରେ ମାମୁଁ ବର୍ତ୍ତମାନ ପିଲାଟିକୁ ଦେଖିଲେ, ମାମୁଁ କହିଲେ ଏଇଟି କିଏ, ମାଇଁ କହିଲେ ଭଣଜାଟିଏ, ଧୋଇ ଧାଇ କରି ଘରକୁ ନିଅ, ଦୁଧ ଭାତ କରି ଗୁଣ୍ଡିଏ ଦିଅ, ଖଟ ପଲଙ୍କରେ ଶୁଆଇ ଦିଅ। ଯେତେବେଳେ ଭଣଜା ଦୁଧ ଭାତ ଖାଇ ପିଇ ସାରିବ, ତାପରେ ତାକୁ ପଲଙ୍କରେ ଆରାମରେ ଶୁଆଇ ଦବ, ଗେଲ କରି ଶୁଆଇ ଦବ। ଏଇଭଳି ଅନେକ ନାନା ବାୟା ଗୀତ ମା ମାନେ ବୋଲିଥାନ୍ତି। ଆପଣମାନେ ଆମର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ତା ଫଳରେ ଆମେ ଅନେକ ଶିଶୁ ଗୀତ ଆପଣମାନଙ୍କୁ ଭବିଷ୍ୟତରେ ଭେଟି ଦେଇପାରିବୁ।